ଭାଦ୍ରବ ସରିଲା ଆଶ୍ୱିନ ଆସିଲା ମହି ଦୁଲକେଇ ଦେବୀ ମା ମାନଙ୍କୁ ସାଙ୍ଗରେ ନେଇ। ଧୁବୁ ଫର ଫର କାଶ ତଣ୍ଡି ଫୁଟି କହୁଛି ହସି ହସି ମା ଆସୁଛି ଲୋ ମା ଆସୁଛି ନୌକା ଉପରେ ବସି। ଧୁବୁ ଫର ଫର କାଶ ତଣ୍ଡି ଫୁଲ କହୁଛି ହସି ହସି ମା ଆସୁଛି ଲୋ ମା ଆସୁଛି ନୌକା ଉପରେ ବସି। ମାର ଆଗମନେ ହୁଏ ମନୋହର ସାଜସଜ୍ଜା। କ'ଣ କହିବି ଏ ଶାରଦୀୟ ପର୍ବର ମଜା। ଷଷ୍ଠୀରେ କରି ବେଲବରଣୀ ମାଙ୍କୁ ଆଣନ୍ତି ସ୍ୱାଗତ କରି। ସପ୍ତମୀ ଅଷ୍ଟମୀ ଆଉ ନବମୀର ମା ମା ଡାକି ଭକ୍ତ ହୁଅନ୍ତି ବିଭୋର। ମାଙ୍କୁ ବିଦାୟ ଦେଇ ଦଶହରା ଦିନ ନୟନ ଲୋତକ ଧରି ବ୍ୟାକୁଳ ହୁଏ ମନ। ବିଦାୟ ନେଉ ନେଉ ମା ଦଶଭୁଜା ପଡ଼ିଥାଏ ଗଜଲକ୍ଷ୍ମୀଙ୍କର ପୂଜା। ବିଦାୟ ନେଉ ନେଉ ମା ଦଶଭୁଜା ପଡ଼ିଥାଏ ମା ଗଜଲକ୍ଷ୍ମୀଙ୍କର ପୂଜା। ସେହିଦିନ ପୁଣି କୁମାର ପୂର୍ଣ୍ଣିମା ପାଳନ୍ତି କୁମାରୀମାନେ। ସେହିଦିନ ପୁଣି କୁମାର ପୂର୍ଣ୍ଣିମା ପାଳନ୍ତି କୁମାରୀମାନେ। ସୂର୍ଯ୍ୟ ଅସ୍ତ ହେଲେ ପୂଜା କରନ୍ତି ଜହ୍ନର ଆଗମନେ। ସୂର୍ଯ୍ୟ ଅସ୍ତ ହେଲେ ପୂଜା କରନ୍ତି ଜହ୍ନର ଆଗମନେ। ଶୁଣିଲ ଆଶ୍ୱିନର କାହାଣୀ 12 ମାସ ମଧ୍ୟେ ଆଶ୍ୱିନ ହେଉଛି ରାଣୀ।